ଏ କାଳୀ ପୂଜାକୁ ମୁଁ ଯାଇକି ଆମେରିକାରେ ଗୋଟେ ବାଣ ଆଣିଲି। ଏ ବାଣଟା ଆମେରିକାରୁ ଆଣିଲି। ହେଲେ କ'ଣ ହେବ, ତାର ଯେଉଁ ବାଣ ଫୁଟା ନିଆଁ ଲଗାନ୍ତି ସେ ସୂତାଟା ପାଉନି ଆଉ ନା କାଳୀ ପୂଜାରେ ବାଣ ଫୁଟେଇ ପାରିଲି ନା ଏଟା ଫୁଟୁଛି। କ'ଣ କରିବି କହିଲ ଦେଖିଆ, କେଉଁଠି ଆର ଫୁଟେଇ କେଉଁଠି ନିଆଁ ଲଗେଇ ମୁଁ ଜାଣିପାରୁନି। ଆଉ କ'ଣ କରିବା, ଏଟା ସେମିତି ରହିଯାଇଛି। ମୋତେ ଟେନସନ୍ ଲାଗୁଛି ପୁରା। ତାପରେ ଏତେ ପଇସା ଦେଇକି ଆଣିଲି କିନ୍ତୁ ଫୁଟୁନାହିଁ। କଥା କ'ଣ କିଏ ଜାଣିଛ ଟିକେ କୁହ, ନହେଲେ କେଉଁଠି ନିଆଁ ଲଗେଇବି ଜାଣିପାରୁନି, ଫୁଟୁନି। ଏତେ ପଇସା ଆମର ପାଣିରେ ପଡ଼ିଯିବ ନହେଲେ। ସେ ଦୋକାନକୁ ମାଗିଲି, ମୁଁ କହିଲି ଏମିତି ଗୋଟେ ବାଣ ଦିଅ ଯେଉଁ ବାଣରେ ମାନେ ମୁଁ ସମସ୍ତଙ୍କୁ ଫୁଟେଇଦେବି ଏକାଥରେ। ସେ କହିଲା ଏଇ ବାଣଟା ବଢ଼ିଆ ଫୁଟିବ, ସମସ୍ତେ ଫୁଟିଯିବେ, ତା ସହିତ ତୁ ବି ଫୁଟିଯିବୁ, ନହେଲେ ଭଲକି ଫୁଟେଇବୁ, ନହେଲେ ତା ସହିତ ତୁ ବି ଫୁଟିଯିବୁ। ମୁଁ କହିଲି ନାଇଁ ମୁଁ ଫୁଟିବି ନାହିଁ, ଆଉ ସମସ୍ତଙ୍କୁ ଫୁଟେଇବି। ଏଇଆ କହିକି ମାଗିଲି, ସେ ଏଇ ବାଣଟା ଦେଲା। ଆଉ ସେ କହିଲା ନାହିଁ କେଉଁ ପଛପଟେ ନଗେଇବୁ ନିଆଁ, ନା ଆଗପଟେ ନଗେଇବୁ, ନା କରେ ନଗେଇବୁ ନିଆଁ, କେଉଁଠି ନଗେଇବାକୁ କହିଲା ନାହିଁ। ଆଉ ନେଇ ଆଇଲି ଏ ଗେନ୍ଧା ବାଣ, ଏନା ଫୁଟୁନି ଆଉ।